ମହାପ୍ରଭୁଙ୍କ ଆଶୀର୍ବାଦରେ ନୂଆ ସରକାର ଆସିଲା ଏବଂ ନୂଆ ସରକାର ନେତୃତ୍ୱରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲୋକଙ୍କର ସରକାର ବିଗତ ଶହେ ଦିନ ହେଲା ଆଜି ଶହେ ଦିନ ପୁରିଲା ଏ ଶହେ ଦିନରେ ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡର ଆମର ଶରଧାବାଲିରେ ଆଜି ମଧ୍ୟ ଏକ ଶହେଦିନିଆ ପାଳନର ପର୍ବ ଥିଲା ଆଉ ସେହି ଶୁଭ ଅବସରରେ ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଦର୍ଶନ କଲୁ ପ୍ରଭୁଙ୍କ ଆଶୀର୍ବାଦରେ ପ୍ରଭୁ ଆମକୁ ପାଞ୍ଚ ବର୍ଷ ପାଇଁ ଓଡ଼ିଶା ଶାସନର ଦାୟିତ୍ୱ ଦେଇଛନ୍ତି ଏବଂ ବିଗତ ଶହେ ଦିନରେ ପ୍ରଭୁଙ୍କ ଆଶୀର୍ବାଦରେ ଅନେକ କାର୍ଯ୍ୟ ସମ୍ପାଦନ ହୋଇଛି ଏବଂ ଲୋକଙ୍କର ଆସ୍ଥା ଭାଜନ ହୋଇପାରିଛୁ ଲୋକମାନେ ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇବେ ଓଡ଼ିଶାର କେମିତି ବିକାଶ ହେବ ଏବଂ ଆଗାମୀ ପାଞ୍ଚ ବର୍ଷରେ ନୂଆ ଓଡ଼ିଶା ଗଠନ କରିବାର ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ବିକାଶର ରାସ୍ତା ବାହାରିଛି ତାହା ଆଗେଇବ সেইপাই মা প্ৰভু নিকটৰে প্ৰাৰ্থনা কৰিছো মহভু নিশ্চিত ভাৱে আমাক আশীৰ্বাদ কৰিছাৰ বাশ ভাৰতবৰ্ষৰে সৰ্বশ্ৰেষ্ঠ হ'ব আৰু প্ৰভু নিকটৰে প্ৰাৰ্থনা জনাইছোঁ প্ৰভু নিশ্চিত ভাৱে আমাক আশীৰ্বাদ কৰিছাৰে সুশাসন হ'ব ওড়িশাৰে বেলেগ লোক মিলিব এ কথা প্রভুক নিকটরে প্রার্থনা করছি প্রভু নিশ্চিত ভাবে আশীর্বাদু স্পষ্ট ভাবে নির্বাচন পূর্বর আপ দল শীর্ষ নেতৃত্ব সে ঘোষণা পলিটিকাল পলিটিকা ম্যানিফেষ্টোরে বা আমার সংকল্প পত্র তা লিপিবদ্ধ করে লোক পাখু যাইল সে স্পষ্ট অ পাঁচ বর্ষর ইয়ে ম্যানিফেষ্টোরে সময় অনুসারে আবশ্যকতা অনুসারে ଓଡ଼ିଶାର ବିକାଶ କ୍ଷେତ୍ରରେ ସମସ୍ତ ଯୋଜନା ଗୁଡ଼ିକ ଘୋଷଣା ହେବ ଏବଂ ଘୋଷଣା ମଧ୍ୟ ହୋଇ ଚାଲିଛି ଏଣୁ ବ୍ୟସ୍ତ ହେବାର ନାହିଁ ପ୍ରଭୁଙ୍କ ଆଶୀର୍ବାଦରେ ଏ ସମସ୍ତ କାମ ଯଥାରୀତି ଅନୁସାରେ ଏବଂ ବିଧାନସଭାରେ ଏବଂ ସରକାରଙ୍କର କ୍ୟାବିନେଟ୍ରେ ସରକାରଙ୍କର ନୀତି ସ୍ପଷ୍ଟ ଭାବରେ ସମୟ ଅନୁସାରେ ହେବ ସେଥିପାଇଁ ନିଶ୍ଚିତ ଭାବରେ ସରକାର ସଜାଗ ଅଛନ୍ତି ଏବଂ ଲୋକଙ୍କର କାମ କରିବା ପାଇଁ ସବୁବେଳେ ସରକାର ରେଡ଼ି ଅଛନ୍ତି